ସଇଁତଲାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ। ଦେଶସାରା 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ ସଇଁତଲା ଅଞ୍ଚଳର ସମସ୍ତ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସମସ୍ତ ସହରାଞ୍ଚଳରେ ମଧ୍ୟ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ସଇଁତଲା ବିଡିଓ ପ୍ରଦୀପ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରମେଶ ସିଂ ଭୋଇ ମିନି ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ବିଡିଓ ଶ୍ରୀ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ସଇଁତଲା ଥାନା ଅଧିକାରୀ ବାରିଣୀ ଦାସ, ସରପଞ୍ଚ ଭୀମସେନ ସ୍ୱାଇଁ ଏବଂ ଅନେକ ସମାଜସେବୀ ମଞ୍ଚାସୀନ ଥିବାବେଳେ ଅନେକ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ ପ୍ରତିଯୋଗିତାରେ ଏ-ଲେଭେଲ ପାଇଁ ପୁରସ୍କାର ଘୋଷଣା କରାଯିବ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୁମାରୀ ସିମରନ ମିଶ୍ର, ପ୍ଲସ ଟୁ ସେକେଣ୍ଡ ଇୟର ପିଏସ୍ କଲେଜ ସେଣ୍ଟର। ଏବଂ ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସେପରି ସଇଁତଲା ରେଞ୍ଜରେ ରେଞ୍ଜ ଅଧିକାରୀ ସରୋଜ ଭୋଇଙ୍କ ଦ୍ୱାରା ପତାକା ଉତ୍ତୋଳନ କରିଥିବା ବେଳେ ସୁଧୀର ମିଶ୍ର, ଅଶୋକ କୁମାର ଷଡ଼ଙ୍ଗୀ, ବିବେକ ପାତ୍ର, ମାଧବ ସାହୁ, ଗଣ୍ଡାରାମ ପ୍ରଧାନ, ମିଶ୍ର ପୁରୋହିତ ଉପସ୍ଥିତ ଥିଲେ। ଆଜିର ଦିନରେ ଆମେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇଛୁ, ସେଥିପାଇଁ ଆଜି ଦିନଟାକୁ ଆମେ ସମସ୍ତେ ଉଲ୍ଲାସର ସହିତ ପାଳନ କରୁ। ଆଜି ଆମର ଉନ୍ନତସ୍ତରୀୟ ସଇଁତଳାରେ ଯେଉଁ ଆଜି ଆମେ ସଂକଳ୍ପବଦ୍ଧ ହେଲୁ ଆମ ଭାରତକୁ ସୁରକ୍ଷା ଦେବା, ସଂସ୍କୃତି ବଜାୟ ରଖିବା, ଏହାର ଅର୍ଥନୈତିକ ସୁରକ୍ଷିତ ରହିବା ଦିବସକୁ ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।